ଆରେ ତମେ ସବୁ ଏଠି କ'ଣ କରୁଛ କି ରେ? ପିସା ଟିକେ ଭିତରୁ ଯାଇଛନ୍ତି। ପିସା? ଆରେ ଟେଙ୍ଗା ତୁ ଆରେ ପିସା ତମେ ଆମ ଘରେ କ'ଣ କରୁଥିଲ? ମୁଁ ଯାଇକି ତୋ ସ୍ତ୍ରୀ କି ବୁଝଉଥିଲି ସେ ଶଳା ବେଙ୍ଗ ବୁଡ଼ିକି ଜମା ଭୋଟ ଦବନି ବୋଲି। ତମେ କ'ଣ ଭାବୁଛ ମୁଁ କିଛି ବୁଝିପାରୁନି? ଆରଥର ଆଇଥିଲା ବୁଝେଇବାକୁ। ମୁଁ କାଳିଆ, ମୋ ସ୍ତ୍ରୀ କାଳି, ଆମ ବଂଶ ଗୁନିଆତି କଳା, ଗୋଟେ ଗୋରା ଛୁଆ ଜନ୍ମ ହେଇଗଲା। ତମେ କ'ଣ ଚାହୁଁଛ ମୁଁ ଦଳ ଛାଡ଼ିଦେବି? ଆରେ ନାଇଁ ପାଗଳ, ତୁ କାହିଁ ଦଳରୁ ବାହାରିବୁ? ତୁ ମତେ ସନ୍ଦେହ ଦୃଷ୍ଟିରୁ ଦେଖୁଛୁ। ଏଇଟା ଉପର ବାଲାଙ୍କ ହାତରେ କଥା। ତୋର ଗୋରା ହେଲା କାଳିଆ। ଏଇ ଦେଖିଲୁ ଏ ଯୋଉ ଛେଳି ବନ୍ଧା ହେଇଛି, ତା ମାଟା ଧଳା, ତା ଛୁଆଟା ପୁଣି କାଳିଆ ନା ନାଇଁ? କେମିତି ହେଲା କାଳିଆ? ନା ମତେ କହ, କାଳିଆ କେମିତି ହେଲା? କହୁନୁ କେମିତି ହେଲା? ତୁ ନିଜେ କହ। ସବୁ କଥା କହିଲୁ। ହଉ ପିସା ଛାଡ଼, ମୁଁ ମୋ ସ୍ତ୍ରୀ କଥା ଆଉ ତମ କଥା କାହାକୁ କହିବିନି। ତମେ ଏ ଛେଳି କଥା କାହା ଆଗରେ କହିବନି। ମୁଁ କାହିଁ କ'ଣ କହିବାକୁ ଯିବି? ହଉ ଆସୁଛି।